ଦାନଗଦି ବ୍ଲକ ତଥା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଏକମାତ୍ର ସରକାରୀ ଭବନ ଭାବେ ପରିଚିତ ଦାନଗଦି ଭବନ ଏବେ ଜରାଜୀର୍ଣ୍ଣ। ଶିଳ୍ପ ସଂସ୍ଥାଠାରୁ ଆରମ୍ଭ କରି ରାଜନୈତିକ ଦଳ, ପ୍ରଶାସନଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ଅନେକ ସଭାସମିତି ପାଇଁ ନିଜ ବୁକୁରେ ସ୍ଥାନ ଦେଉଥିବା ଉକ୍ତ ଭବନ ଏବେ ରୁଗ୍ଣ ପାଲଟିଛି। ଭବନ ଗୃହର ବର୍ତ୍ତମାନର ସ୍ଥିତି ଏମିତି ଯେ ତାହା ଭିତରକୁ ଯିବା ମରଣକୁ ନିମନ୍ତ୍ରଣ କରିବା ସହ ସମାନ। ଗୃହର ଛାତ ଖସି ଅନେକ ସ୍ଥାନରେ ରଡ୍ ଦେଖାଯାଉଥିବା ବେଳେ ସଭାଗୃହର ସିଲିଂ ଖସି ଏବେ ବାଉଁଶ ଓ ଏସି ଉପରେ ଝୁଲି ରହିଥିବା ଦେଖିବାକୁ ମିଳିଛି। ସେହିପରି ଭାବେ ଗୃହର ପୁଟିକ ସୁରକ୍ଷା ବାଡ଼ ସବୁ ଭାଙ୍ଗି ଝୁଲି ରହୁଥିବା ଦେଖାଯାଉଛି। ତେବେ ସବୁଠାରୁ ପରିତାପ ବିଷୟ ହେଉଛି, ଏମିତି ବିପଦପୂର୍ଣ୍ଣ ଘରେ ଏବେ ମଧ୍ୟ ବ୍ଲକ ପ୍ରଶାସନ ସଭା ସମିତି କରିବାକୁ ଅନୁମତି ଦେଉଛି। ଏମିତି ବିପଦ ସଂକୁଳ ଘରେ ବୈଠକ କରିବା କେତେ ଯେ ଯୁକ୍ତିଯୁକ୍ତ? ଯଦି କେବେ କୌଣସି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? ତେବେ ସୁକିନ୍ଦା ରାଜନୀତିର ପେଣ୍ଠସ୍ଥଳୀ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଦ୍ୱାର, ସର୍ବୋପରି ବ୍ଲକ ହେଡକ୍ୱାର୍ଟରର ଅବସ୍ଥିତ ଏହି ଭବନର ସ୍ଥିତାବସ୍ଥାକୁ ଦେଖିଲେ ମନକୁ ପ୍ରଶ୍ନ ଉଠେ, ସମସ୍ତଙ୍କ କାର୍ଯ୍ୟରେ ଲାଗୁଥିବା ଏହି ଭବନ ପ୍ରତି ସମସ୍ତଙ୍କର ବୈମାତୃକ ମନୋଭାବ କାହିଁକି? ପ୍ରଶାସନ ସବୁ ଜାଣି ଏହାର ମରାମତି କରିବା ଦିଗରେ ପଛଘୁଞ୍ଚା କ'ଣ ପାଇଁ? ତେବେ ସମସ୍ତଙ୍କ ସଭା ସମିତିରେ ମୂକସାକ୍ଷୀ ସାଜିଥିବା ଦାନଗଦି ଭବନ କେବେ ପୁନଃଉଦ୍ଧାର ହେଉଛି, ତାହାକୁ ହିଁ ଅପେକ୍ଷା। Bureau report, Mahagiri news.